ନମସ୍କାର, ଇଲେକ୍ଟ୍ରୋନିକ୍ସ ଓଡ଼ିଆକୁ ସ୍ୱାଗତ। ଆଜି ଆମେ ଜାଣିବା, ଇଣ୍ଡକ୍ସନ୍ ସବୁ ଠିକ୍ ଥାଇ ବି ଆମର କୌଣସି ସୁଇଚ୍ କାମ କରୁନାହିଁ, ଇଣ୍ଡକ୍ସନ୍ ଡିସପ୍ଲେରେ କେବଳ ଲାଇଟ୍ ଗାର ଆସୁଛି। ତ ତାକୁ ରିପେୟାର କରିବାଟା ବହୁତ ସହଜ। ତ ଆମେ ପ୍ରଥମେ କ'ଣ କରିବା? କିବୋର୍ଡ଼ରେ ଯେତିକି ସୁଇଚ୍ ସବୁ ଲାଗିଛି, ସେ ସୁଇଚ୍ କେଉଁଠି ଡ୍ରାଏ ସୋଲ୍ଡ ଥିବ, ପ୍ରଥମେ ତାକୁ ସୋଲ୍ଡିଂ କରିଦେବା। ତାପରେ ଟେଷ୍ଟ କରିବା। ଯଦିଓ ନହେଲା, ତାହେଲେ ଆମେ ପ୍ରଥମେ ପାୱାର ସୁଇଚ୍ଟାକୁ ବଦଳାଇବା। ପାୱାର ସୁଇଚ୍ ବଦଳେଇ ସାରିଲା ପରେ, ତାପରେ ବି ଯଦି କାମ ନ କଲା, ତାହେଲେ ପାଖାପାଖି ଅନ୍ୟାନ୍ୟ ଯେଉଁ ସୁଇଚ୍ ମାନେ ଦେଖନ୍ତୁ, ଯେଉଁ ସୁଇଚ୍ ସବୁ ଅଛି, ସେ ସୁଇଚ୍ ଭିତରୁ ନିହାତି ଗୋଟିଏ ସୁଇଚ୍ ଖରାପ ଥିବ କି ଦୁଇଟା ସୁଇଚ୍ ଖରାପ ଥିବ। ତ ସେଥିପାଇଁ ପାୱାର ସୁଇଚ୍ କାମ କରୁନାହିଁ। ତ ସବୁ ସୁଇଚ୍ ଭଲ ମାପି ଦିଅନ୍ତୁ, ମିଟରରେ ମାପି ଦିଅନ୍ତୁ। ନଚେତ୍ ଯେଉଁ ସୁଇଚ୍ଟା ଆପଣଙ୍କୁ ଡାଉଟ୍ ଲାଗୁଛି ଖରାପ ଥିବ ବୋଲି, ତ ସେ ସୁଇଚ୍ଟାକୁ ବଦଳେଇ ଦିଅନ୍ତୁ। ଆମର ଇଣ୍ଡକ୍ସନ୍ଟି ସମ୍ପୂର୍ଣ୍ଣ ଭାବେ ଠିକ୍ ହେଇଯିବ। ତ ମୁଁ ଏଥିରେ କ'ଣ କଲି? ପାୱାର ସୁଇଚ୍ଟା ବଦଳେଇ ଦେଇଥିଲି। ବଦଳେଇ ଦେଲା ପରେ ବି ମୋର କାମ କଲା ନାହିଁ। ଅନ୍ୟାନ୍ୟ ସୁଇଚ୍ ଦୁଇଟା ଖରାପ ଥିଲା, ତାକୁ ବଦଳି ଦେଲା ପରେ କାମ କଲା। ତ ଯେତେବେଳେ ବି ମୁଁ ଏବେ ବି କହୁଛି, ଆଗରୁ ବି କହିଛି ଆପଣମାନଙ୍କୁ, ଯେତେବେଳେ ବି ଇଣ୍ଡକ୍ସନ୍ କାମ କରିବେ, ସେତେବେଳେ ସିରିଜ୍ରେ ହିଁ କାମ କରନ୍ତୁ। ଆଉ କାମ କଲା ପରେ ଲାଷ୍ଟ।